देखु पापड़ रेडी गला पूरा हेल्दी स्टाइल छणा पापड़ देखु मुझ तो सब मोर किचन रही थाए तो किचन रही जो। हाय फ्रेंड्स नमस्कार गुड मॉर्निंग केमती अच्छा आपण मैंने समस्ते आशा करते समस्ते बहुत बढ़िया थे आज गोटे नुआ वीडियो रे पुणी आपको स्वागत करुच्ची। तो आज है आज भी वर्षा वर्षा पाग दे दु तीन दिन है पूरा ही मेघ मेघ चली वर्षा वर्षा पाग भी देखा वर्षा है बट है पगटा सेमता देखी देखु मुझ तो सब मोर किचन रही थाए तो किचन रही दरकार पुण सब जिन देखाए देखो मेघ मेघ पाग दे पूरा हम आन सारा तो एमती होते पारे हो पी बंद तो एमती तो चली तो ये मोर पाटा बसई एकगढ़ पा ये मोर देखा जाए ये मोर पा बसई एकगढ़ ये मोर गोटे आकुआगार्ड लगे मोर आकुआगार्ड लगी तो ये पाइप लगे कि ये पा भरे आओ तो एमती पा भर की रखे तो रेन्टेड हाउस थाए से चल जाए कथा आबाला ब्रेकफास्ट बनवा कौन गोटे बनवा देखिया आसे कौन करी दिन सारा तो पड़ी चलतु आज वीडियो तो ये स्टार्ट करिया कौन कौन करेयर करंग मैंने बर्षा दिन खाली घर सर जतारा सब एम पड़ी सुखाई घर सारा जे जो खाइब लुगा सुखा गोदा पचर पचर ये मत बर्षा दिन जमा भल लगे भावुँ लंच बन साधार भात सोयाबीन तरकारी बनइदेवि डाली गुड़ाक मेचे थुआई कालीर तो हो आराम से दीज खाई दी डाली बची जा तो सोयाबीन तरकारी करदेबा कहीं माझी मो झी आज भी स्कूल जाए कारण तरह गोटे प्रोब्लेम हो जाए मैंने एग्जाम दबापी खाली बाहर था कि जेहेतु ये एग्जाम देनी मैं दुटा दे पारानी तर देह भल ना तो सीटा रिटेस्ट रखा पास एडमिट लानी से तो से स्कूल गलो कौन एग्जाम चलती ना एग्जाम टाइम तो सो डिफरेन्ट डिफरेन्ट टाइमिंग कर क्लासरूम एक ही रही तो से जापनी तो मैंने रिकवर हो गला से जाए पार्था बट सिस्टम को दे जो मैंने दे पारे फास्ट मैं से पूरा कम्प्लीट सेटा पर देवे तो से नहीं जाए से मैंने पचुक एग्जामा मैंने पचुक मैंने आर सप्ताह आड़ ने बोते कि कौन करेंगे गोटे तो से आईपारे स्कूल खाली रेडी फेडी हो बाहर भी पुणी चेंज कराया पड़ा मैं जो ना मुंड धोई ठीक है क्या सांपू वांपू करी नी भारी चिकटा चिकटा चुट्टी होता गंधे लगुला टे मुंड धोई पक सांपू कर पक पाग को सांपू करुको कि जाए ओदा ओदा लग चुट छोट चुट्टी कि चुट्टी कर दे तो से भी अच्छी तो माँ झीकर डाली मानते आम डाली खाया तो भल पा दीज जाक मो गुण जा गुण से जबरदस्ती खाऊ जदि खाओ तो बापार डाली डाली तो अच्छी सोयाबीन तरकारी करदेवि भात करदे भावी तो चलते यह सब करवा कौन आया तो कौन सांग मैंने मोर है ब्रेड बटर टिके धरिकी बस पड़ी खायापैंका हाथा एत बिंधुची जे कौन आई से अलका फुल्का रोसे करी प्रबल मात्र हाथ बिंधुचे आमर ये गोटे आप गोटे कथा कह मैंने पाटा सर दी टांकी मटर चलेबे निश्चित आम सब जगे मटर चला है कौन पर पा सर भी मटर चलेबे मैं डरी डर कि मरी मरिक चलिया पड़े कौन कर मैंने पैसा को पैसा भी दि पा पैसा भी दि इलेक्ट्रिक पैसा भी दि कि मटर चल पार हैरान हो चल
ପୁରା ସବୁ ଲୋକ ଦୁନିଆରେ ଅଛନ୍ତି। ଆଜ୍ଞା ଯେଉଁମାନେ ସବୁ ହେଲା ଘର ମାଲିକ ଲୋକ ତାଙ୍କର ମୁଁ ରିକ୍ୱେଷ୍ଟ କରିବି ଏମିତିଆ ପ୍ଲିଜ୍ କରନ୍ତୁନି। ଯେଉଁମାନେ ଆପଣଙ୍କ ଘରେ ଭଡ଼ା ରହୁଛନ୍ତି ସେ ବି ଆପଣଙ୍କ ଘରଟାକୁ ଘର କରିକି ହିଁ ରଖୁଛନ୍ତି, ସେ ବି ତ ଚଳିବେ ନା। ବହୁତ ଖରାପ ଲାଗେ ଏଇ ଜିନିଷଟା ମୋତେ ବହୁତ। ମୁଁ ଯଦି ଘର ମାଲିକ ହୋଇଥାନ୍ତି ମୁଁ କେବେ ମୋର ମାନେ ଯେଉଁମାନେ ରେଣ୍ଟରେ ରହିଥାନ୍ତି ତାଙ୍କୁ ଏମିତି କେବେ ହଇରାଣ କରିନଥାନ୍ତି, ତାଙ୍କୁ ସବୁ ସୁବିଧା ଦେଇଥାନ୍ତି। ଯାହାମାନେ ନୁହଁ ଯେ ମୁଁ ଗୋଟେ ରେଣ୍ଟର ବୋଲି କଥା କହୁଛି, ମୋ ମନବୃତ୍ତି ହିଁ ସେଇଭଳିଆ। ସମସ୍ତଙ୍କ ଘର ପୁଣି ପାଣିଟା ତ ନିହାତି ଦରକାର, ଆଉ ଖାଦ୍ୟ ହଉ ନ ହଉ ସେଇଠୁ କ'ଣ କରାଯିବ। ମେଣ୍ଟାଲିଟି, ମଣିଷର ମେଣ୍ଟାଲିଟି। ସାଙ୍ଗମାନେ ଯେମିତିକି କହିଥିଲି ସୋୟାବିନ ତରକାରୀ ଟିକେ କରିବି, ଭାତ ଭାତ ହେଇଗଲାଣି, ଡାଲି ତ ଅଛି, ଆଉ ଏ ତରକାରୀଟା ଖାଲି ବନେଇଦେଲେ ସହିଲା ରାତିରେ ଦେଖିବା। ରାତିରେ ତ ଆଜି ମୋର ଗୁରୁବାର, ମୁଁ ତ ଖାଇବାରନି, ତାଙ୍କ ଦୁଇ ଜଣ ପାଇଁ କ'ଣ ଟିକେ ବନେଇଦେବା। ବର୍ଷା ଚାଲିଛି ପୁରା ଝିପ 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 ହେଇ ବର୍ଷା ହେଉଛି, ବହୁତ ହି ଟିକେ ଟିକେ ବର୍ଷା ହେଉଛି। ଅବିହା ଟିକେ ଆଗରୁ ବହୁତ ଜୋର ହେଉଥିଲା, ଟିକେ ଛାଡ଼ିଛି, ଟିକେ ଟିକେ ପକାଉଥିବ ଦେଖାଯିବନି। ଏଠି ମସଲାଟା କଷୁଛି ସୋୟାବିନ ପାଇଁକା, ସୋୟାବିନ ଆଉ ଭାଜିକି ରଖିଦେଇଛି, ଭାତ ଆଉ ଡାଲି ଥୁଆଇଛନ୍ତି ଆଉ। ସାଙ୍ଗମାନେ ଖିଆପିଆ କରିବା, କିନ୍ତୁ ତା ଆଗରୁ ଟିକେ ପାମ୍ପଡ଼ ଛାଣିବା, ନାଇଁ ଛାଣିବାନି, ଗୋଟେ ନୂଆ ଟାଇପ୍ କରିବା, ପୁରା ଛଣା ପାମ୍ପଡ଼। କିନ୍ତୁ ମୋର ଏୟାର ଫ୍ରାୟର୍ ନାହିଁ, ମୁଁ ଏୟାର ଫ୍ରାୟର୍ ମୋ ପାଖରେ ନାହିଁ, ବହୁତ ଗରିବ ଲୋକ ମୋର, ସେସବୁ କିଣିମି, କିନ୍ତୁ ଗୋଟେ ଟେକ୍ନିକ୍ରେ କରିବା। ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, ଏଠି ସବୁ ପାମ୍ପଡ଼ରେ ମୁଁ ଟିକେ ଟିକେ ଅଏଲ୍ ବ୍ରସିଂ କରିଦେଇଛି, ଏମିତି ଟିକେ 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 ଲଗେଇଦେଇଛି, ଏ ପୁରା ଛଣା ପାମ୍ପଡ଼ ଭଳିଆ ହେଇଯିବ। ଆଉ ଆକୁ ଆମେ ମାଇକ୍ରୋ ଓଭେନ୍ରେ ସେକିଦେବା, ସେକିଦେଲେ ହେଇଯିବ ଆଉ କ'ଣ। ମାଇକ୍ରୋ ଓଭେନ୍ରେ ପୁରେଇଦେବା ଧୀରେ ଧୀରେ, ସିନ୍ଦେ ସିନ୍ଦେ ଧୀରେ ଧୀରେ, ସେ କ'ଣ ଏତେ ସାରା ଫୁଲି ଯାଉଛି, ଦେଖିବା ଟ୍ରାଏ କରିବା ହେଇଯିବ ଯଦି ଭଲ କଥା ହେଇଯିବ ଯେ। କେଞ୍ଚି କାଚିକି ପୁରେଇଦେବା, ଇଏ ସେକି ହେଇଯାଉ, ମାନେ ସେ କମ୍ ଫ୍ରାଏଡ଼୍ ଭଳିଆ ହେଇଯିବ। କାହିଁକି ଟିକେ ଟିକେ ଅଏଲ୍ ଲଗେଇଦେଲେ ନା ପୁରା ଛଣା ପାମ୍ପଡ଼ ଭଳିଆ ହିଁ ଲାଗେ, ତ ଖାଲି ଡ୍ରାଏ ଡ୍ରାଏ ପାମ୍ପଡ଼ଟା ତ ମଜା ଲାଗିବନି ଖାଇବା ପାଇଁକା, ତ ସେଥିପାଇଁ ଟିକେ ଆଉ ବହୁତ ସାରା ଅଏଲ୍ରେ ବି ଛାଣିବା ପାଇଁକା, ସେ ତେଲ ଗୁଡ଼ା ବେକାର ନଷ୍ଟ, ପାମ୍ପଡ଼ ତେଲ ଗୁଡ଼ା ସ୍ମେଲ୍ କରେ, ସେଥିପାଇଁକା ବର୍ଷା କେମିତି ପାଗ କରି ରଖିଛି। ଏଇଟା ଦେଖନ୍ତୁ ପାମ୍ପଡ଼ ରେଡ଼ି ହେଇଗଲା, ପୁରା ହେଲ୍ଦି ଷ୍ଟାଇଲ୍ରେ ଆମର ଛଣା ପାମ୍ପଡ଼ ହେଇଛି ନା, ବଢ଼ିଆ। ଏମିତିଟାକୁ ଯେ ତାୱାରେ ବି ଆମେ କରିବାକୁ ଚାହିଁବୁ ବି ହେଇପାରିବ, ମୁଁ ସେମିତି ନୁହେଁ ଯେ ମାଇକ୍ରୋ ଓଭେନ୍ କି ଇଏ ସିଏ ଦରକାର। ତ ସାଙ୍ଗମାନେ ଆମର ଖାଇବା ସବୁ ରେଡ଼ି ହେଇଗଲା, ଏଠି ହେଲା ଭାତ, ଏଠି ହେଲା ସୋୟାବିନ ତରକାରୀ, ତା ସାଙ୍ଗ ପାମ୍ପଡ଼, ଏଠି ହେଲା ଡାଲି ଯେଉଁଟାକି ପାମ୍ପଡ଼, ସେ ପାମ୍ପଡ଼ ଚଲେଇଲାଣି ବସିକି। ତ ଆମେ ଏବେ ଖିଆପିଆ ଷ୍ଟାର୍ଟ କରିବା, ଚାଲନ୍ତୁ। ତ ସାଙ୍ଗମାନେ ସନ୍ଧ୍ୟା ହେଇଗଲାଣି, ମୁଁ ବି ଶୋଇପଡ଼ିଥିଲି ଖୁବ୍ ଜୋରରେ, ପୁରା ଉଠିକି ଟିକେ ଚା' କରିକି ପିଇକି ମୁଁ ଥଣ୍ଡା ଥଣ୍ଡା ଲାଗୁଛି, ପୁରା ଗୋଡ଼େଇ ଗାଡ଼େଇ ଶୋଇପଡ଼ିଥିଲି, ମାନ ମୁଣ୍ଡ
ଏତେ ଥଣ୍ଡା ଲାଗୁଥିଲା ତା ସାଙ୍ଗରେ ମୁଣ୍ଡଟା ଟିକେ ଧୋଇ ଦେଇଥିଲି ନା ସାମ୍ପୁ କରିଦେଇଥିଲି ବେଶୀ ଥଣ୍ଡା ଲାଗୁଥିଲା ତ ସନ୍ଧ୍ୟା ହେଇଗଲାଣି ତ ସନ୍ଧ୍ୟା ଦେବି ଝିଅ ସେଠି ପାଠ ପଢ଼ୁଛି ମୁଁ ଏଠି ଦେଖିଲା ବେଳକୁ ସେ ତାର ପାଠ ପଢ଼ୁଛି ବେଶିକି ଯାଉଛି ଏବେ ସନ୍ଧ୍ୟା ଦେବି ତାର ପଢ଼ାପଢ଼ି କରୁଛି ତାର ସାଙ୍ଗମାନେ ଏଠି ମୋ ସନ୍ଧ୍ୟା ଦେବା ସରିଗଲା ଆଉ ରୁମ୍ଟା ପୁରା ଧୂଆଁ ଧୂଆଁ ଦେଖନ୍ତୁ ଘରେ ଯେମିତି ଫଗ୍ ହେଇଯାଇଛି ଏ ଫଗ୍ ନା କ'ଣ କ'ଣ ସେଟା ଫଗ୍ଟି କ'ଣ ଫନି କଥା କହୁଛୁ କହୁନ ଓହ କ'ଣ ଲାଗଗଲା ଗ୍ଲୁ ଲାଗଗଲା ଫିଜିକ୍ସ ବାଲା ଠିକ୍ ଲୋଜ ମାନେ ଭଲ ଆମର ଏପଟେ ବର୍ଷା ହଉଛି ଆମେ ଏଠି ମା ଝିଅ ହେଲା ଝରକା ଫିଟେଇକିନା ଏଠି ବସିଛୁ ଥଣ୍ଡା ପବନ ଆସୁଛି ଆଜି ପୁରା ପାଗଟା ଥଣ୍ଡା କରିଦେଇଛି ତ ବର୍ଷାରେ ଦିଶୁଛି କି ଥଣ୍ଡା ହେଲା ହେଲୋ